ନମସ୍କାର, ଜୟ ଜଗନ୍ନାଥ। ମା ମାଳତୀ ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ତ ଆପଣଙ୍କ ପାଖରେ, ଆପଣଙ୍କ ଘରର, ଆପଣଙ୍କ କୌଣସି ଜମିରେ ଯଦି କୌଣସି ଗୋଟେ ଛୋଟ ଗଡ଼ିଆ ଫଡ଼ିଆଟେ ଅଛି, ତ ଆପଣ ସେଠି କ'ଣ କରିବେ? ତ ଆପଣ ଯଦି ପଦାରେ ରହୁଛନ୍ତି, ସେ ଗଡ଼ିଆ କିନ୍ତୁ ସେମିତି ରହୁଛି, ଆପଣ କୌଣସି ପଦା ଜାଗାରେ ଜବ୍ କରୁଛନ୍ତି, କିନ୍ତୁ ସେ ଗଡ଼ିଆଟା ସେମିତି ପଡ଼ିକି ରହୁଛି, ତା ଦେହରୁ କିଛି ଲାଭ ମିଳୁନି, ତ ଆପଣଙ୍କୁ ସେଠି କ'ଣ କରିଲେ ଆପଣ କିଛି ଇନକମ୍ କରିପାରିବେ? ଆପଣ ବର୍ଷରେ ଥରେ, 2 ବର୍ଷରେ ଥରେ ଯେଉଁ ଆସୁଛନ୍ତି, ସେଠି କ'ଣ କରିଲେ ଭଲ ହେବ? ଆପଣଙ୍କ ପାଖରେ ଯଦି ଏମିତି ଖଣ୍ଡେ ଜମି ଥିବ, ମାନେ ଜମିରେ କୌଣସି ଗୋଟେ ଛୋଟ ଗଡ଼ିଆଟେ ଥିବ, ତ ଆପଣ ତାକୁ କୌଣସି ବ୍ୟବହାର କରୁନଥିବେ, ଏମିତି ଫାଙ୍କା ପଡ଼ିଥିବ, ଏମିତି ଫାଙ୍କା ଯେମିତି ପଡ଼ିଛି, ତ ଆପଣ କ'ଣ କରିବେ? ଆପଣ ଯେହେତୁ ଗାଁରେ ନଥିବେ, ସବୁବେଳେ ପଦାରେ ରହୁଛନ୍ତି, ବର୍ଷକରେ ଥରେ ଆସୁଛନ୍ତି, ତ ଆପଣ ସେ ଜାଗାରେ କ'ଣ କରିବେ? ତ ଆଉ କିଛି କରିପାରିବେନି ନା। ଅଲଗା କୌଣସି ମାନେ ବଡ଼ ମାଛର କୌଣସି ଚାଷ କରିପାରିବେନି, କାହିଁକିନା କିଏ ନେଇଯିବ। ତ ଆପଣ କ'ଣ କରିବେ ନା କିଛି କଉର ଦେଶୀ ଯାଆଁଳା ଆଣିକି ଛାଡ଼ିଦେବେ। ତ ବର୍ଷକରେ ଆପଣ ଯେଉଁ ଥରେ ଆସିବେ, ତ ଆପଣ ନିହାତି ଦେଖିବେ, ଯଦି କେଜିଏର କଉ ଯାଆଁଳା ଛାଡ଼ିଥିବେ, ନିହାତି 40 କେଜିରୁ 50 କେଜି ଆପଣ କଉ ନିହାତି ଏଇ ଛୋଟିଆ ଜାଗାରୁ ମଧ୍ୟ ପାଇପାରିବେ।